ଆଜି କଟକ ସ୍ୱସ୍ଥ କଲେଜ ଛକରେ ପଲିଗ୍ରାମ ଠାରେ ଥିବା ହୋଟେଲ ଅମ୍ବିକା ରେସିଡେନ୍ସିରେ ସଭାକକ୍ଷରେ ମହାନଗର ବିଶ୍ୱର ସମିତିରେ 22ତମ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଆଜିର ଏହି ସଭାରେ ମହାନଗର ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଛୋଟେଇ ସଭାପତିତ୍ୱ କରୁଥିବା ସମୟରେ କଟକ ମଣ୍ଡଳ ଏବଂ ସମବାୟର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସୁବୁଦ୍ଧି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଜିର ସମାଜ ପାଇଁ ସମବାୟ ସମିତିର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। କଟକ ନଗର ସମବାୟ ସହର ନିବନ୍ଧକ ଶ୍ରୀମତୀ ରଶ୍ମି ପ୍ରଭା ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସମବାୟ ସମିତିର ସମସ୍ତ କାର୍ଯ୍ୟଧାରା ଆଲୋଚନା କରିଥିଲେ। ସମିତିର ସମ୍ପାଦିକା ଶ୍ରୀମତୀ ମମତା ପଣ୍ଡା ସ୍ୱାଗତ ଭାଷଣ କରିଥିଲେ। ବାର୍ଷିକ ବିବରଣୀ ପାଠ କରିଥିଲେ ସମିତିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ସାହୁ, ଶ୍ରୀଯୁକ୍ତ ଅମରେନ୍ଦ୍ର ନାଥ ଦାସ ପ୍ରମୁଖ। ସମିତି ସଭ୍ୟ ଉନ୍ନତି ତଥା ଉତ୍ତମ ସେବା କିପରି ଯୋଗାଇ ହେବ ସେ ବିଷୟରେ ବିଶେଷ ଆଲୋଚନା କରିଥିଲେ। ଏହି ସଭାରେ ମହାନଗର ସମବାୟ ସମିତିର ଅନ୍ୟତମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପାଣ୍ଡେ, ବିଷ୍ଣୁନାରାୟଣ ସିଂ, ସୁନୀଲ କୁମାର ସ୍ୱାଇଁ, ପ୍ରଫୁଲ୍ଲ ମାଝି, ବସନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସମବାୟ ସମିତି ପାଇଁ ଉତ୍ତମ କାର୍ଯ୍ୟ କରିବା କିଛି ସଭ୍ୟ ସଭ୍ୟମାନଙ୍କ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନ ସଭା ସଭାପତି ଶ୍ରୀମତୀ ସବିତା ଓଝା ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଆମର 3 ନମ୍ବର ଏଜେଣ୍ଡା କଟକ ସରକାର ରିପୋର୍ଟ SBO ଓଡ଼ିଆ।